ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନୀ କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ। ଯା ହଉ, ଆସମର ସିରିଆ ଥର ପୁଣି ଫେରି ଆସିବ। କେମିତି ସବୁ ଶିଉଳି ଧରିଗଲାଣି। ଶିବ ସାରଥୀଙ୍କ ବିନା ଆଶ୍ରମଟା କଣ ହେଇଗଲାଣି ରେ? ମାନ୍ୟବର, ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ, ଆପଣ ମାନେ ନିଶ୍ଚିତ ବାବାଙ୍କର ଭକ୍ତ। କେମିତି ଜାଣିଲେ? ବାବାଙ୍କର ମୁଖ ନିଶ୍ଚିତ ବାଣୀ ଯେତେବେଳେ ଆପଣ ମାନେ କହୁଛନ୍ତି ହରି ଓମ ହରି ଓମ ହରି ଓମ, ବୁଝିଲେ ଆଜ୍ଞା? ରକ୍ତ ରକ୍ତକୁ ଟାଣିବ ଆଉ ଭକ୍ତ ଭକ୍ତକୁ ଚିହ୍ନିବ। ଆପଣ ହେଲେ ବାବାଙ୍କର ଭକ୍ତ, ମୁଁ ବି ହେଲି ବାବାଙ୍କର ଭକ୍ତ, ମୁଁ ଆପଣଙ୍କୁ ଚିହ୍ନିବି ତ ଆଉ ଚିହ୍ନିବ କିଏ? ଆଚ୍ଛା ଭକ୍ତ ଭାଇ, ତମ ଘର କୋଉଠି? ଆମ ଘର ବାଲେଶ୍ୱର। ବହୁ ଦୂରରୁ ଆପଣ ଆସିଛନ୍ତି ଆଉ। ଭାଇ, ବାବାଙ୍କର ମହିମା ଯା, ଏଠି ଦୂର ପାଖ କଣ? କାହୁଁ କାହୁଁ ଦୂରରୁ ପୁଣି ଲୋକ ଆସୁଥିଲେ ନା ନାଇଁ? ଆଚ୍ଛା ଆପଣ ମାନଙ୍କ ଘର କଣ ଏଇ ପାଖରେ? ଆଜ୍ଞା, ଆମ ଘର ଏଇ ପାଖାପାଖି ଏରିଆରେ। ତାହେଲେ ତ ଏଠିକାର ଭକ୍ତ ସମାଗମ, ଏଠିକାର ଯାନିଯାତ୍ରା ବିଷୟରେ ଆପଣ ମାନେ ବେଶୀ ଜାଣିଥିବେ। ମୁଁ ବା କଣ ଅଧିକା କହିବି, ମୁଁ ତ ଦୂରିଆ ଲୋକ। ଯାହା ହଉ, ଆପଣ ଦୂରିଆ ଲୋକ ହେଇକିରି ବି ବାବାଙ୍କର ଜାମିନ କଥା ଶୁଣୁ ଶୁଣୁ ଆପଣ ଏତେ ବାଟରୁ ଛୁଟି ଆସିଛନ୍ତି। ଆପଣଙ୍କ ଭକ୍ତିଭାବକୁ ମାନିବାକୁ ପଡିବ। ନା, ସେ କଥା ନୁହଁ, ଖାଲି ତୁମର ଭକ୍ତିଭାବ ହେଲେ ହବନି କି ମୋର ଭକ୍ତିଭାବ ହେଲେ ହବନି, ଆମ ସମସ୍ତଙ୍କୁ ପୁଣି ଆଶ୍ରମର ସିରି ଫେରାଇ ଆଣିବାକୁ ପଡ଼ିବ। ମୁଁ ତ ଭାବୁଥିଲି ବାବାଙ୍କର ଜାମିନୀ କଥା ଶୁଣିକି ଆଶ୍ରମରେ ପୁଣି ଭକ୍ତମାନଙ୍କର କୋଳାହଳ ଆରମ୍ଭ ହେଇଯିବା କଥା। ବୁଝିଲେ ନା ଭକ୍ତ ଭାଇ, ଇଏ କାହ୍ନୁ ପାଇଁ ସବୁ ଦୋଳ ଯାତ୍ରା। ଆଉ କାହ୍ନୁ ତ ନାହାନ୍ତି, ମାନେ ବାବା ଯାଇଛନ୍ତି ଚାଲି, ଆଶ୍ରମ ପଡ଼ିଛି ଖାଲି। ଭାଇ, କାହ୍ନୁ ଆସିଗଲେ ପୁଣି ଯାତ୍ରା ଜମିଯିବନି? ଏଇ କାହ୍ନୁ କଥାରୁ ମୋର ମନେ ପଡ଼ିଲା, କଣ ଥିଲା ସେ ଦିନ ରାସ ପୂର୍ଣ୍ଣମୀରେ ବାବାଙ୍କର ରାସ, ଆଉ ଜନ୍ମାଷ୍ଟମୀରେ ବାବାଙ୍କର ଆଣ୍ଠୁଆ ଗୋପାଳ ବେଶ, ଆଉ ବାବାଙ୍କ ତାଳିରୁ ଖାଲି ଉଡି ଯାଉଥିଲା ଶୁଭ୍ର ବିଭୂତି ପାଉଁଶ। ବୁଝିଲେ ନା ଆଜ୍ଞା, ଏସବୁ ପୁଣି ଆରମ୍ଭ ହେଇଯିବ ଯେ ଖାଲି ବାବା ଟିକେ ଆସିଯାଆନ୍ତି। ହଁ, ଆପଣ ଠିକ କହୁଛନ୍ତି ଯେ ବାବା ଆସିଗଲା ମାନେ ପୁଣି ଆଶ୍ରମରେ ଭକ୍ତମାନଙ୍କର କୋଳାହଳ ଗହଳ ଚହଳ ସବୁ ଲାଗି ରହିବ। ଆମ ସେପଟିଆ ଲୋକ ସବୁ ରେଡି ହେଇଗଲେଣି, ମତେ କହିଲେ ତୁମେ ଆଗେ ଯାଅ, ଯାଇକି ପରିସ୍ଥିତି ଦେଖିକି ଆସ। ବୁଝିଲେ ନା ଭାଇ, ତମ ଆଡ଼ିକା ଲୋକଙ୍କ ଠାରୁ ଆମ ଆଡ଼ିକା ଲୋକଙ୍କର ଭକ୍ତିଭାବ ଟିକେ କମ। ଏ ଗାଁ କନିଆ ସିଙ୍ଗାଣି ନାକି ପରା, ଆମ ଲୋକ ଗୁଡା ଠିକରେ ବାବାଙ୍କର ମହିମା ବୁଝିପାରୁନା। ଖାଲି କଥା ପଦେ କହିଲେ ଆଜ୍ଞା, ମୁଁ ସିନା ବାବାଙ୍କର ଜାମିନ ଖବର ଶୁଣିଲା ପରେ ଏଠିକି ଆସିଛି, କିନ୍ତୁ ଆମ ସେପଟିଆ ଲୋକ ବାବା ଜେଲରେ ଥିଲା ବେଳେ ବି ତାଙ୍କ ପାଇଁ ସେ ସତ୍ସଙ୍ଗ ଆୟୋଜନ କରୁଥିଲେ। କୋଉଠି ସିମୁଳିଆ ନା କଣ? ଆଜ୍ଞା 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 ଆଜ୍ଞା, ସିମୁଳିଆରେ ସିନା ସର୍ବସମ୍ମୁଖରେ ସତ୍ସଙ୍ଗ ଆୟୋଜନ କରୁଥିଲେ, ଆହୁରି ଅନେକ ଭକ୍ତ ଆଜ୍ଞା ଲୁଚି ଲୁଚିକି ବାବାଙ୍କର ସତ୍ସଙ୍ଗ ଆୟୋଜନ କରୁଛନ୍ତି, କିନ୍ତୁ ଉପରକୁ ଜଣାପଡ଼ୁନା। ଉପରକୁ ଜଣାପଡ଼ୁନି କାହିଁକି, ଡରୁଛନ୍ତି? ହଁ ପରା, ଇଏ ମିଡିଆ ବାଲା ବାବାଙ୍କର ଭାବମୂର୍ତ୍ତିରେ ଏମିତି କଳଙ୍କ ଲଗେଇ ଦେଇଛନ୍ତି, ଲୋକ ଗୁଡା ବିରୋଧ କରୁଛନ୍ତି। ନା, ଏଇଗୁଡା କଣ ଠିକ? ହଁ, ଏଗୁଡା କଣ ସବୁ ଠିକ? ବାବାଙ୍କ ନାଁରେ ଯାହା ସବୁ ଅପପ୍ରଚାର କଲେ, ଏଗୁଡା କଣ ସବୁ ଠିକ କଲେ? କିରେ, ବାବା କଣ କାହାକୁ ଜୋର ଜବରଦସ୍ତି କରି କିଛି କରିଦେଇଥିଲେ? ଭକ୍ତ ରାଜି ହେଲେ ବାବା ତାଙ୍କର ମହିମା ଦେଖେଇଲେ, ଏଥିରେ ବିରୋଧ କରିବାର କଣ ଅଛି? ଆଚ୍ଛା ଭକ୍ତ ଭାଇ, ସେ ସିମେଣ୍ଟ ଗାଈର ଅବସ୍ଥା କଣ ହବଣି? ଆରେ ସିମେଣ୍ଟ ଗାଈର ଅବସ୍ଥା ହବଣି କଣ, ସିମେଣ୍ଟ ଗାଈର ପର୍ଣ୍ଣାଟା ପୁରା ବିନ୍ଧିବଣି। ହଁ ହଁ, ବିନ୍ଧିବଣି। ଆଉ ମହୁଗୁଡା? ମହୁଗୁଡା ସବୁ ଷ୍ଟକ୍ ହେଇଯିବଣି। ହଁ ହଁ, ଷ୍ଟକ୍ ହେଇଯିବଣି। ଆଚ୍ଛା ପଲଙ୍କ? ପଲଙ୍କ ପଲଙ୍କ ସେବା ବିନା ସିଏ ପୁରା ଶାନ୍ତ ପଡ଼ିଯିବଣି। ହଉ ବାବା, ଖାଲି ଫେରି ଆସନ୍ତୁ, ତାପରେ ସବୁ ଠିକ ହେଇଯିବ। କଣ ଠିକ ହେଇଯିବ କହିଲ? ବାବା କ୍ଷୀର ଦୁଇବେ, ବାବା ବୋଉ ଚଟେଇବେ, ବାବା ପଲଙ୍କ ସେବା ପାଇବେ। କହିଲା ଭକ୍ତ, ଗୋଟେ ପାପାଚାରୀ ଆଉ ଗୋଟେ ବ୍ୟାଭିଚାରୀକୁ
ଆମେ ଏଠି ଆଉ ପୁରେଇ ଦବୁନି। ବାବା ସାରଥିଙ୍କୁ ଏଠିକି ପୁରେଇକି ଏ ମାଟିକୁ ଆଉ ଆମେ କଳୁଷିତ କରିବାକୁ ଚାହୁଁନୁ। କେମିତି କ୍ଷୀର ଦେବେ କିରେ? କେମିତି କେମିତି ମୋ ଚଟେଇବେ କିରେ? ଖସିଗଲୁ ଏଇ ଥର, ଆଉ ଥରେ ଯଦି ଏଠିକି ଆସିବୁ ଫେରି ପାରିବୁନି ଘର। ଅଧର୍ମ ଅନୀତି ବିରୁଦ୍ଧରେ ଇଏ ଲଢେଇ ଆମ ଧର୍ମର, ଆଶ୍ରମକୁ ବାଟ ବନ୍ଦ ହେଇଗଲା ବାବାଙ୍କର ଫେରିବାର। ଖବର ରଖ ନଜର।